हेलो फ्रेंड्स, वेलकम टू माय ಚಾನೆಲ್. ଦେଖନ୍ତୁ ସେତେବେଳେ ଯୋଉ ମାନେ ପଢିଥିଲି ରାସ୍ତାଘାଟରେ ଆଉ ବାଇକ୍ ଫାଇଲିଂରେ ବହୁତ ଜୋରେ ସିନା ବର୍ଷା ବି ହଉଛି. ସକାଳ ମାନେ ସୂର୍ଯ୍ୟ ଯେମିତି ଲାଗୁଛି ଏଠି ଯେମିତି ବାତ୍ୟା ହେଉଛି, ଯେମିତି ଥଣ୍ଡା ଥଣ୍ଡା ପାଗ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଠି ଏମିତି ବର୍ଷା ହେଉଛି ଯେ ରାସ୍ତା ସାରା ସବୁ ପାଣି ଜମା ହେଇଗଲାଣି। ଆଉ ମୁଁ ଆଗକୁ ଦେଖଉଛି କ'ଣ କେମିତି, ଆଉ ମୁଁ ପଳେଇ ଆସିକି ଛିଡ଼ା ହେଇଯାଇଥିଲି କାହିଁକି ନା ବର୍ଷା ପ୍ରବଳ ଢାଳୁଥିଲା। ଦେଖନ୍ତୁ ସାଙ୍ଗମାନେ କେତେ ଜୋର ବର୍ଷା ହେଉଛି, ଓଦା ହେଇକି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ପାଣି ଗୁଡ଼ାକ ରାସ୍ତାରେ ବି ଜମି ଯାଇଛି ବହୁତ। ଯେତେବେଳେ ଆମେ ବର୍ଷା ଖୋଜୁଥିଲୁ ସେତେବେଳେ ମିଳୁନଥିଲା, ବହୁତ ଗରମ ହେଉଥିଲା। ସେ ଟାଇମ୍ରେ ଆମେ ବର୍ଷା ଖୋଜୁଥିଲୁ, ଆଉ ଏବେ ଯେତେବେଳେ ବର୍ଷା ଖୋଜୁନୁ ସାଙ୍ଗମାନେ ସେତିକିବେଳେ ହିଁ ବର୍ଷା ହେଉଛି। ରାସ୍ତାରେ ପାଣି ପ୍ରବଳ ଜମି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ସାଇଟ୍ରେ ରହୁଛୁ, ଏୟାରପୋର୍ଟ ପାଖରେ ଗୋଟେ ଗଳି ଟାଇପ୍ର ଅଛି। ତ ସେଇ ସାଇଟ୍ରେ ଦେଖନ୍ତୁ କେତେ ସୁଅ ଭଳିଆ ପାଣି, ବାପରେ। ଦେଖନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଭେଦି ଗଲାଣି ବର୍ଷାରେ, ଅଧା ଭେଦି ଗଲୁଣି। ବର୍ଷା କେତେ ଜୋର ଅନ୍ଧାର କରିକି ଆଇଲାଣି ଦେଖନ୍ତୁ। ଏଇପଟେ ଦେଇକି ଯାଏ, ଏଇ ରାସ୍ତା ବାଟେ ମୁଁ ଯାଏ। ଦେଖନ୍ତୁ ଆଉ ଗୋଟେ ରାସ୍ତା ଅଛି ଏପଟେ, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏଇପଟରେ ମୁଁ ଦେଖାଉଛି ଆଜି। ଏ ଝିଅଟା ଆମ ସେପଟରେ ଗଳି ପାଖରେ। ଦେଖନ୍ତୁ ଏଠି ଗୋଟେ ଗଳି ଭଳିଆ ଅଛି, କେତେ ପାଣି। ମୁଁ କେଉଁ ରାସ୍ତା ଦେଇକି ଯାଏ ମୁଁ ଆପଣମାନଙ୍କୁ ଦେଖେଇବି ସବୁଦିନ। ତାକୁ ସାଙ୍ଗମାନେ କୁହାଯାଏ ଭାଜି ମାର୍କେଟ। ଆଗରେ ଭାଜି ମାର୍କେଟ ଅଛି। ଏଇ ବର୍ଷା ଢାଳିଲା। ଏଇଟା ହେଉଛି ବାମନଗଡ଼ା। ତ ଏଇଠି ଆଗରେ ଭାଜି ମିଳେ, ତ ଆମେ ଆସୁ ପରିବା ପାଇଁ। ତ ମୁଁ ତ ଆସେନି, ମୋ ମାମୁଁ ଆସନ୍ତି ନେବା ପାଇଁ, ଆଉ କେତେବେଳେ ମୋ ଦେଇ ଡ୍ୟୁଟିରେ ଆସିଲା ଟାଇମ୍ରେ ନେଇ ଆସେ। ଆଉ ଏଇ ସାଇଡ଼୍ରେ ବି ଅଛି ଗୋଟେ ଆଳୁ ଦୋକାନ ଅଛି, ଯେଉଁଠି ଆମର ଆଳୁ ଯାଏ, ପିଆଜ ଯାଏ। ତ ଏଇ ରାସ୍ତାରେ ଏଇଟା ଭାଜି ମାର୍କେଟ କୁହାଯାଏ, କାହିଁକିନା ଏଠି ସବୁବେଳେ ଭାଜି ଥାଏ। ବର୍ଷା ହେଉଛି ନା, ସେଥିପାଇଁ ନାହିଁ ଏପଟ ସାଇଡ଼୍ରେ। ବଟ୍ ଏଇଠି ସବୁ ସାଇଡ଼୍ରେ ପ୍ରବଳ ପରିବାପତ୍ର ଥାଏ। ସେଇଠୁ ଆମର ପରିବାପତ୍ର ଯାଏ, ସେଇଥିପାଇଁ ଏଇଟାକୁ ଭାଜି ମାର୍କେଟ କୁହାଯାଏ। ତ ଏଇଟା ହେଉଛି ଆମର ଭାଜି ମାର୍କେଟ, ବାମନଗଡ଼ା କୁହାଯାଏ ଏଇଟାକୁ। ତ ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି। ଏଇ ସାଇଡ଼୍ରେ ଗୋଟେ କାଲି ଗଛଟେ ଶୋଇ ପଡ଼ିଥିଲା, କାଲି ବହୁତ ପବନ ଦେଇଛି। ଏଇ ସାଇଡ଼୍ରେ କାଲି ଗୋଟେ ଗଛଟେ ଶୋଇ ପଡ଼ିଥିଲା, କାଲି ଏଇଠି ପ୍ରବଳ ଭିଡ଼ ହେଇଥିଲା। ଏୟାରପୋର୍ଟ ସ୍କୁଲ ଏଇଟାକୁ କୁହନ୍ତି। ତ ଏଇଟା ହେଉଛି ଏୟାରପୋର୍ଟ ସ୍କୁଲ, ଆଉ ଏଇଟା ହେଉଛି ଥାନା। ଆଗକୁ ବି ବହୁତ କିଛି ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏଇ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ଏଇଟା ହେଉଛି ଗୋଟେ ପାର୍କ, ଯେଉଁଠିକି ଛୁଆ ଖେଳିବା ପାଇଁ ଆସନ୍ତି, ବସିବା ପାଇଁ ଆସନ୍ତି। ଆ ଭିତରେ ବହୁତ ଖେଳିବା ପାଇଁ ବି ଛୋଟ ଛୋଟ ମେସିନ୍ ଅଛି। ଆଉ ଏଇଟା ଏବେ କିଛି ଦିନ ପାଇଁ ବନ୍ଦ ଅଛି, କାହିଁକିନା ଏଠି ଗୋଟେ କିଛି ହେଇଥିଲା, ସେଥିପାଇଁ ବନ୍ଦ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପ୍ରବଳ ହେଇଥିଲା, ଯେଉଁଥିପାଇଁ ଗଛ ଗୁଡ଼ାକ ଶୋଇ ପଡ଼ିଥିଲା, ଆଉ କାହା ଉପରେ ଗଳି ପଡ଼ିବ, ସେଥିଲାଗି ଏଠି କଟାକଟି ହେଉଛି। ଗଛ କେତେ ବଡ଼ ବଡ଼ ଗଛ ଏଠି ଭାଙ୍ଗି ଯାଇଥିଲା, କଟାକଟି ହେଉଛି, କାହିଁକିନା ବହୁତ ଜୋର ଇଆଡ଼େ ବର୍ଷା ହେଉଛି, ଆଉ ପବନ ବି ଦେଉଛି। ତ ଏଇ ଆଗରେ ଅଛି ଆମର ହନୁମାନ ରୋଡ଼, ଯେଉଁଟାକି ହନୁମାନ ରୋଡ଼ କୁହାଯାଏ। ଆଉ
ସେଠି ଗୋଟେ ବଡ଼ାପାव ଦୋକାନ ଅଛି, ବହୁତ ଫେମସ୍ ଥାଏ ସେଠି। ମୁଁ ବି କେତେ ଥର ବଡ଼ାପାव ବି ଖାଇଛି। ରହିଲି ସାଙ୍ଗମାନେ, ପୁଣି ନେଇକି ଆସିବି ମୁଁ ନ୍ୟୁ ଭିଡ଼ିଓ।